ଜନତା ମଇଦାନରେ ଏବେ ଗୋଟିଏ ସ୍ଥାନରେ ମିଳିଛି ସାରା ଦେଶର ହସ୍ତଶିଳ୍ପ ଓ ହସ୍ତତନ୍ତ ସାମଗ୍ରୀର ପସରା। ଜାତୀୟ ସ୍ତରର ଏହି ତୋଷାଳୀ ମେଳାରେ ଉଭୟ ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀ ପାଇଁ ଖୋଲିଛି 380ଟି ଷ୍ଟଲ୍। ଏଥିରେ ସାମିଲ ହୋଇଛନ୍ତି ସାରା ଦେଶର 150 ହସ୍ତଶିଳ୍ପ କାରିଗର ଓ 80 ଜଣ ବୁଣାକାର। ସେହିପରି ହସ୍ତତନ୍ତ ଓ ହସ୍ତଶିଳ୍ପ କ୍ଷେତ୍ରରେ କାର୍ଯ୍ୟରତ ଓଡ଼ିଶାର 12ଟି ଅନୁଷ୍ଠାନକୁ ମଧ୍ୟ ସେମାନଙ୍କ କାର୍ଯ୍ୟାବଳୀର ପ୍ରଦର୍ଶନ କରିବା ଲାଗି ଏଠାରେ ସୁଯୋଗ ଦିଆଯାଇଛି। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ, ଏନ୍ଆଇଏଫ୍ଟି, ସିଡାକ୍ ଦ୍ୱାରା ପ୍ରାୟୋଜିତ ତଥା ବୟନିକା ଇକତ, ବୋମକାଇ, ଖଣ୍ଡୁଆ, କୋଟପାଡ଼ ଓ ଡଙ୍ଗରିଆ ଓ ଟସର ଶାଢ଼ୀ ସାଜିଛି ଏଥର ତୋଷାଳୀ ମେଳାର ପ୍ରମୁଖ ଆକର୍ଷଣ। ପ୍ରତି ବର୍ଷ ଆମର ସେଲ୍ ଟାର୍ଗେଟ୍ ଆମେ ଆଚିଭ୍ କରିବାକୁ ଚେଷ୍ଟା କରୁ। ପ୍ରତିଦିନ ଆପଣଙ୍କର ଯେଉଁ 15 ଦିନ ଭିତରେ ଆମେ 50 ଲକ୍ଷର, ଏଇ ବର୍ଷ 50 ଲକ୍ଷ ଟାର୍ଗେଟ୍ ରଖିଛୁ। ବିଶେଷ କରି ବେଡ଼ସିଟ୍ର ଚାହିଦା ଆଉ ସମ୍ବଲପୁରୀ ପାଟର ଚାହିଦା ଏଇ ମେଳାରେ ଅଧିକ ଆଦୃତ ହେଉଛି। ଦିନବେଳା ମୁଖ୍ୟ ମଞ୍ଚରେ ପ୍ରଦର୍ଶିତ ହେଉଛି କଣ୍ଢେଇ ନାଚ, ଧୁଡ଼ୁକି ନାଚ, ଚଢ଼େଇଆ ଚଢ଼େଇଆଣୀ, ପାଲା, ଦାସକାଠିଆ ଭଳି ପାରମ୍ପରିକ ଲୋକନୃତ୍ୟ ଆଉ ସନ୍ଧ୍ୟାରେ ବଲିଉଡ୍ ସଙ୍ଗୀତ ତଥା ଅନ୍ୟ ଆଧୁନିକ ନୃତ୍ୟ ଗୀତର ମଜା ନେଉଛନ୍ତି ରାଜଧାନୀବାସୀ। କେବଳ ଏତିକି ନୁହେଁ, ମେଳା ପରିସରରେ କ୍ଷୀର ପୋଡ଼ପିଠା, ଲବଙ୍ଗଲତା, କ୍ଷୀର ଗଜା, ଇମର୍ତ୍ତି, ଚନ୍ଦ୍ରକଳା, ଲଡୁ, ଘେରା ମଣ୍ଡା, କ୍ଷୀର ସୁଜି କାକରା ଭଳି ଓଡ଼ିଆ ଘରର ପିଠାପଣା ବିକ୍ରି ବି ହେଉଛି, ଯାହାର ରହିଛି ଭିନ୍ନ ଆକର୍ଷଣ। ତନ୍ଦୁରୀ ଚାର ଆକ୍ଚୁଆଲି ବହୁତ ଭଲ ଡିମାଣ୍ଡ ରହୁଛି, ବଟ୍ ତନ୍ଦୁରୀ ଚାର ଏତେ ଡିମାଣ୍ଡ ଯେ ଅନ୍ୟ ଜିନିଷ ଆମେ ବିକ୍ରି କରିବା ପାଇଁ ଟାଇମ୍ ବି ପାଉନୁ। ତ ଦିନକୁ ପାଖାପାଖି ଆମର 1200ରୁ 1500 କପ୍ ତନ୍ଦୁରୀ ଚା ଯାଉଛି। ତୋଷାଳୀ ମେଳା ଡିସେମ୍ବର 27 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ଏହା ଦିନ 11ଟାରୁ ରାତି 9:30 ପର୍ଯ୍ୟନ୍ତ ଖୋଲା ରହୁଛି। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।